ନମସ୍କାର ଆଜ୍ଞା, ମୁଁ ଆପଣଙ୍କ ନାମ ଆଉ ଆପଣ ଦେଖୁଛନ୍ତି ରିଭ୍ୟୁ ୱାଲା ଓଡ଼ିଆ। ବନ୍ଧୁଗଣ, ବଲିଉଡର ସବୁଠୁ ଡେୟାରଡେଭିଲ୍ କପ୍ ଶିବାନୀ ଶିବାଜୀ ରୟ ପୁଣିଥରେ ଫେରିଛନ୍ତି। ଆଜି ରିଲିଜ୍ ହେଉଛି ମର୍ଦାନୀ 3। ରାଣୀ ମୁଖାର୍ଜୀଙ୍କ ସେଇ ରାଗ, ସେଇ ଆଟିଚ୍ୟୁଡ୍ ଆଉ ସେଇ ଖତରନାକ ଅନ୍ଦାଜ। କିନ୍ତୁ ଏଥର ମୁଭିରେ ଦମ ଅଛି ନା ନାହିଁ? ଚାଲନ୍ତୁ ପୋଷ୍ଟମର୍ଟମ କରିବା ଆଜିର ଏହି ଭିଡିଓରେ। ଏଥର କାହାଣୀ ହେଉଛି ଆହୁରି ସିରିୟସ୍। ଶିବାନୀ ଶିବାଜୀ ରୟ ଏଥର ଦିଲ୍ଲୀରେ ଏମିତି ଏକ ଗ୍ୟାଙ୍ଗର ପିଛା କରୁଛନ୍ତି, ଯେଉଁମାନେ ଛୋଟ ପିଲାମାନଙ୍କୁ କିଡନାପ୍ କରି ଏକ କଳା ଦୁନିଆକୁ ଠେଲି ଦେଉଛନ୍ତି। ଚାଇଲ୍ଡ ଟ୍ରାଫିକିଂ ଏବଂ ଇଣ୍ଟରନ୍ୟାସନାଲ ସିଣ୍ଡିକେଟ୍କୁ ନେଇ ଗଢ଼ା ହୋଇଛି ଏହି ଫିଲ୍ମର ପ୍ଲଟ୍। ଖାଲି ସେତିକି ନୁହେଁ, ଏଥରର ଭିଲେନ୍ ଶିବାନୀଙ୍କୁ ବ୍ୟକ୍ତିଗତ ଭାବେ ଟାର୍ଗେଟ୍ କରୁଛି। ତେବେ ଶିବାନୀ ଏହି ଜାଲରୁ କେମିତି ବାହାରୁଛନ୍ତି, ତାହା ଦେଖିବା ପାଇଁ ଆପଣଙ୍କୁ ହଲ୍ ଯିବାକୁ ପଡ଼ିବ। ରାଣୀ ମୁଖାର୍ଜୀଙ୍କୁ ଦେଖିଲେ ଲାଗୁଛି ସେ ଏହି ରୋଲ୍ ପାଇଁ ହିଁ ଜନ୍ମ ହୋଇଛନ୍ତି। ତାଙ୍କର ସେଇ ପାୱାରଫୁଲ୍ ଆଖି ଆଉ ଡାଏଲଗ୍ ଆପଣଙ୍କ ଲୋମ ଟାଙ୍କୁରି ଦେବ। ଦ ଭିଲେନ୍ ମର୍ଦାନୀ ସିରିଜ୍ ସବୁବେଳେ ତାର ଭିଲେନ୍ ପାଇଁ ଜଣାଯାଏ। ଏଥର ମଧ୍ୟ ଭିଲେନ୍ ଚରିତ୍ରଟି ବହୁତ ଘୃଣ୍ୟ ଆଉ ଡରୁଆ ହୋଇଛି, ଯାହା ଶିବାନୀଙ୍କ କ୍ୟାରେକ୍ଟରକୁ ଆହୁରି ମଜବୁତ କରୁଛି। ଡାଇରେକ୍ସନ୍: ଗୋପୀ ପୁଥ୍ରାନଙ୍କ ନିର୍ଦ୍ଦେଶନା ଏକଦମ ଟାଇଟ୍। ଫିଲ୍ମ କେଉଁଠି ହେଲେ ବି ଧିମେଇ ଯାଉନି। ବ୍ୟାକଗ୍ରାଉଣ୍ଡ ସ୍କୋର, ମ୍ୟୁଜିକ୍ ଆପଣଙ୍କ ଭିତରେ ଜୋସ୍ ଭରିଦେବ। 2, ରିଅଲିଷ୍ଟିକ୍ ଆକ୍ସନ୍। ଏଥିରେ କୌଣସି ଉଡ଼ାଉଡ଼ି ଆକ୍ସନ୍ ନାହିଁ, ସବୁକିଛି ରିଅଲ୍ ଲାଗୁଛି। 3, ସାମାଜିକ ସଚେତନତା। ଫିଲ୍ମ ଶେଷରେ ଏକ ବହୁତ ବଡ଼ ମେସେଜ୍ ଦେଇଯାଉଛି। ନେଗେଟିଭ୍ ପଏଣ୍ଟସ୍: 1, କିଛି ଜାଗାରେ ଡାର୍କ। ଛୋଟ ପିଲାଙ୍କୁ ନେଇ କିଛି ସିନ୍ ଅଛି, ଯାହା ହୁଏତ ସମସ୍ତେ ସହଜରେ ଦେଖିପାରିବେ ନାହିଁ। 2, ପୂର୍ବ ପାର୍ଟ ସହ ତୁଳନା। ଯଦି ଆପଣ ମର୍ଦାନୀ 2 ସହ ତୁଳନା କରିବେ, ତେବେ ହୁଏତ ଏହା ଟିକେ ସମାନ ଲାଗିପାରେ। ଶେଷରେ ମୁଁ ଏତିକି କହିବି, ଯଦି ଆପଣ ଏକ ଶକ୍ତିଶାଳୀ ମହିଳା କେନ୍ଦ୍ରିକ ଆକ୍ସନ୍ ଥ୍ରିଲର ଦେଖିବାକୁ ଚାହୁଁଛନ୍ତି, ତେବେ ମାର୍ଦାନୀ 3 ଆପଣଙ୍କ ପାଇଁ ଏକ ମଷ୍ଟ ୱାଚ୍, ମଷ୍ଟ ୱାଚ୍। ମୋ ତରଫରୁ ଏହି ମୁଭିକୁ 5ରୁ 3, 5 ଷ୍ଟାର। ତେବେ ଆପଣ କେବେ ଯାଉଛନ୍ତି ଏହି ଫିଲ୍ମ ଦେଖିବାକୁ? କମେଣ୍ଟରେ ଜଣାନ୍ତୁ। ଆଉ ହଁ, ଆମ ଚ୍ୟାନେଲ ରିଭ୍ୟୁ ୱାଲା ଓଡ଼ିଆକୁ ସବସ୍କ୍ରାଇବ୍ କରିବାକୁ ଜମା ଭୁଲିବେନି। ପୁଣି ଦେଖାହେବ ଏକ ନୂଆ ରିଭ୍ୟୁ ସହ। ରହିଲି, ଜୟ ଜଗନ୍ନାଥ।